ଯେତେବେଳେ ସାହାଯ୍ୟ ପାଇବା ସମୟ ଆସିଛି ତାହା ଜାଣିବା ଉଚିତ। ମଉସା ତାଙ୍କ ଶ୍ୱଶୁରଙ୍କ ପରାମର୍ଶ ଶୁଣିଲେ ଏବଂ ତାଙ୍କ ପରାମର୍ଶକୁ ଅନୁସରଣ କଲେ। ଆପଣ ଜାଣିଛନ୍ତି, ମୋ ସାମ୍ନାରେ ଥରେ ଏମିତି ଘଟଣା ଘଟିଥିଲା। ଯେତେବେଳେ ମୁଁ ମୋ କାର୍ଯ୍ୟଠାରୁ ଫେରି ଆସିଲି, ଏକାଥରକେ ମୁଁ କ୍ଳାନ୍ତ ହୋଇ ପଡ଼ିଥିଲି, ମାନସିକ ଭାବରେ କ୍ଳାନ୍ତ। ମୁଁ ବୁଝିପାରୁନଥିଲି କ'ଣ ଘଟିଥିଲା। ତାପରେ ମୁଁ ପରାମର୍ଶଦାତାଙ୍କ ପାଖକୁ ଗଲି। ସେ ମୋ ଆଡ଼କୁ ଦେଖିଲେ, ତାଙ୍କ କାର୍ଯ୍ୟରେ କରୁଥିବା ସମସ୍ତ କାର୍ଯ୍ୟ ତାଲିକାଭୁକ୍ତ କରିବାକୁ କହିଥିଲେ। ଆଉ ଯେତେବେଳେ ମୁଁ ସବୁ ଲେଖିବା ଆରମ୍ଭ କଲି, ତାର ତାଲିକା 50ଟି ବିଭିନ୍ନ ଜିନିଷର ଶୀର୍ଷରେ ରହିଲା। ତାପରେ ମୁଁ ପରିଷ୍କାର ଭାବେ ବୁଝିପାରିଲି ଯେ ଘଟଣାଟେ କ'ଣ ଘଟୁଛି, କାରଣ ମୁଁ ବହୁତ ଅଧିକ କାମ କରୁଥିଲି ଆଉ ଅଧିକ ପ୍ରେସର ନେଉଥିଲି। ଆପଣ ଯେତେବେଳେ ଗୋଟିଏ ମଣିଷ ପାଇଁ ବହୁତ କାମ କରିବେ, ସେତେବେଳେ ଆପଣ କ'ଣ କରନ୍ତି? ମୋଜେସର କାର୍ଯ୍ୟଠାରୁ ଶିକ୍ଷା ନିଅନ୍ତୁ। ହଁ, ମୂଷା ବାଇବେଲର 10 ଆଦେଶ ଲୋକ। ଆମେ ମୂଷାଙ୍କ ଗଳ୍ପ ତ ଜାଣିଛୁ, ଯେ ଥରେ ମୂଷା ସେହି ସମସ୍ତ ଲୋକଙ୍କୁ ଲୋହିତ ସାଗରର ଜଳ ଦେଇ ମରୁଭୂମିକୁ ନେଇଯାଇଥିଲେ। ଆଉ ଏମିତି ବି ସେଠାରେ 25 ଲକ୍ଷ ଲୋକ ବସିଥିଲେ, ଯେଉଁମାନେ ସାରା ଦିନ ବସିକି ଲୋକମାନଙ୍କର ଝଗଡ଼ା ଶୁଣୁଥିଲେ। ମାନେ ପାରିବାରିକ ଝଗଡ଼ା, ଲୋକମାନଙ୍କର ଜିନିଷ ଚୋରି ହେଉଥିଲା, ଏଇସବୁ ଘଟଣା ଘଟୁଥିଲା। ଆଉ ମୂଷା ସାରା ଦିନ ବସି ଲୋକମାନଙ୍କର ଝଗଡ଼ା ଶୁଣୁଥିଲେ। ଗୋଟେ ଦିନ ଯେତେବେଳେ ତାଙ୍କ ଶ୍ୱଶୁର ତାଙ୍କୁ ଦେଖା କରିବାକୁ ଆସିଲେ, ସେ ଦେଖିଲେ, ଆପଣ ଏଠାରେ ପ୍ରକୃତରେ କ'ଣ କରୁଛନ୍ତି? ଏଇଟା ତ ଏକଦମ ଭଲ ନୁହଁ। ଏଇଭଳି ଭାବେ ନିଜକୁ କ୍ଳାନ୍ତ ଏବଂ ରୋଗୀ କରିବାକୁ ଯାଉଛନ୍ତି। ଏମାନଙ୍କ ସହିତ ଆପଣ ଲୋକମାନଙ୍କୁ ମଧ୍ୟ ହଇରାଣ କରିବାକୁ ଯାଉଛନ୍ତି। ଏଇ କାର୍ଯ୍ୟଟି ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ହେବ ଯଦି ଆପଣ ଏଇଟାକୁ ନିଜେ କରିବାକୁ ଚାହାନ୍ତି। ଏଇ କଥା ଗୁଡା କ'ଣ ସଠିକ ବୋଲି ଆମକୁ ମନେ ହୁଏ? ବୋଧ ହୁଏ ଏଇ କଥା ଗୁଡ଼ିକ ଆପଣଙ୍କ ମୁଣ୍ଡରେ ବୁଲଉଥିବ। ଯୋଉ କାର୍ଯ୍ୟଟି ଆପଣ କରୁଛନ୍ତି ସେଇଟା ଆପଣଙ୍କୁ ଅନେକ ବେଶୀ ହଇରାଣ କରିଚାଲିଛି। ମୂଷାଙ୍କର ଶ୍ୱଶୁର ବହୁତ ଜ୍ଞାନୀ ଥିଲେ, ସେଥିପାଇଁ ସେ ତାଙ୍କୁ ଗୋଟିଏ ପରାମର୍ଶ ଦେଇଥିଲେ। ସେ କହିଥିଲେ, ସମସ୍ତ ଲୋକଙ୍କ ମଧ୍ୟରେ ରହିକି କେତେକ ଦକ୍ଷ ସଚ୍ଚୋଟ ଲୋକ ଏମାନଙ୍କୁ ବାଛି ନିଅନ୍ତୁ, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ଏବଂ ଲାଞ୍ଚକୁ ଘୃଣା କରନ୍ତି। ତାହେଲେ ଏଥିରେ କ'ଣ ଲାଭ ହେବ? ସେମାନେ ଲୋକମାନଙ୍କର ସାଧାରଣ ବିବାଦର ସମାଧାନ କରିବେ, ମୂଷାଙ୍କୁ ପ୍ରମୁଖ ମାମଲା ପରିଚାଳନା କରିବା ପାଇଁ ଛାଡ଼ିଦେବେ। ସେମାନେ ଆପଣଙ୍କୁ ଭାର ବହନ କରିବାରେ ସାହାଯ୍ୟ କରିବେ। ତାଙ୍କ ଶ୍ୱଶୁର ପରାମର୍ଶ ଦେଇଛନ୍ତି ଯେ ଆପଣଙ୍କ ପାଇଁ କାର୍ଯ୍ୟକୁ ସହଜ କରିଥାଏ। ଯଦି ଆପଣ ଏହି ପରାମର୍ଶକୁ ଅନୁସରଣ କରନ୍ତି ଏବଂ ଯଦି ଭଗବାନ ଆପଣଙ୍କୁ ଏହା କରିବାକୁ ଆଦେଶ ଦିଅନ୍ତି, ତାହେଲେ ଆପଣ ଚାପ ସହିପାରିବେ ଏବଂ ଏହି ସମସ୍ତ ଲୋକ ଶାନ୍ତିରେ ଘରକୁ ଯିବେ। ତାହେଲେ ଏଇଟା ବହୁତ ଆବଶ୍ୟକ ଅଟେ ଯେ ଲୋକମାନେ ଆପଣଙ୍କ ସହିତ କଥା କହିବେ ଆଉ ତାର ପରେ ସେମାନେ ଯେପରି ଭାବେ ଘରକୁ ଶାନ୍ତିରେ ଫେରି ଯାଇପାରିବେ। କିଏ ମଣିଷ ଯଦି କାହା ସହିତ କଥା ହେବେ ନା, ଯଦି ତାର ସବୁ ସମୟରେ ଚିନ୍ତା ଥାଏ, କିନ୍ତୁ ଯଦି ତାକୁ କଥା ଶୁଣିବାକୁ ଭଲ ଲାଗେ, ତାହେଲେ ସେ ତାଙ୍କର ପରାମର୍ଶକୁ ଅନୁସରଣ କରିବେ। ଯେତେବେଳେ ଆମେ ଏତେ କ୍ଳାନ୍ତ ହୋଇଥାଉ, ଆମେ ସ୍ପଷ୍ଟ ଭାବରେ ଦେଖିପାରୁନାହୁଁ। ସେତିକି ବେଳେ ମୂଷାଙ୍କର ଶ୍ୱଶୁର ଠିକ ସମୟରେ ଆସିଥିଲେ, ଏକଦମ ସଠିକ ସମୟରେ, କେବଳ ମାତ୍ର ମୂଷାଙ୍କୁ ପରାମର୍ଶ ଦେବା ପାଇଁ। ଯଦି ଆପଣ ବି ଏଇଭଳି ଭାବେ ଅବସ୍ଥାରେ ରୁହନ୍ତି, ଯଦି କ୍ଳାନ୍ତ ଅନୁଭବ କରୁଛନ୍ତି, ମାନସିକ ଭାବେ କ୍ଳାନ୍ତ ଅନୁଭବ କରୁଛନ୍ତି, ତାହେଲେ ଆପଣଙ୍କର କେବଳ ଗୋଟିଏ କାମ ଅଛି, ଆଖପାଖକୁ ଦେଖିବା ବନ୍ଦ କରନ୍ତୁ। ବର୍ତ୍ତମାନ ତୁମ ପାଖରେ କିଏ ଅଛି ଯିଏ ତୁମକୁ ଭାବିବା ଏବଂ ଜ୍ଞାନୀ ପରାମର୍ଶ ଦେବାରେ ସାହାଯ୍ୟ କରିପାରିବ? ଯଦି ଆପଣ ତାଙ୍କର ପରାମର୍ଶ ଶୁଣିବେ, ତାହେଲେ ଆପଣଙ୍କ ଜୀବନ ବଦଳିଯିବ ଆଉ ସମସ୍ତେ ଆପଣଙ୍କ ସହିତ ମିଳାମିଶା କରିବେ ଆଉ ଆପଣ ନିଜେ ପରିବର୍ତ୍ତନକୁ ଦେଖିପାରିବେ। ଆଉ ଠିକ ସେତିକି ବେଳେ ଆପଣ ନିଜକୁ ଭାଗ୍ୟଶାଳୀ ମନେ କରିବେ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।